ला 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 मेघा भरा आसिला टुपुरु टुपुरु केशर माइला गजा। अरे अरे तू सेतिकी नाची था जा मो पाई खाइबा बाढ़ीबू मो पेटरे मूषा दौड़िलेनी। अरे मरीगली रे मरीगली तो देहरे कौन भूत पशिगला मते एमिति मारुचु काहींकी। ना ना मु तुमको मारुनी मु से मूषा मान को पिटुची जो मूषा माने तुम पेटर अछंती से माने शीघ्र बाहरी जांतु नहले तुम पेट को कामुड़ी पकेबे। आओ मारनी मते छाड़ी दे मो पेटरे सत सतिका मूषा नाहांती। हेले तुमे पर एबे कहिलो तुम पेटरे मूषा दौड़ुचंती। अरे सेईटा गोटे कथा भोक लागिले सेमिति कुहंती ताकू सत भाबी तू मते एते पिटिलु। एहे मोर भूल हो गला मो मते क्षमा करि दियो मु तुम कथा बुझी पारिलेनी। आस आस मु खाइबा बाढ़ी देबी खाइबो। माँ माँ एते सारा खेलना तुमे मो पई आनिच। हाँ रे माँ ए सब खेलना मु तो पई आनिची एबे तो खुशी तो। हाँ माँ मु बहुत खुशी। अरे तू जानिचु ए वर्ष चढ़ई परिबा चाष करिची मु सुनिथिली चढ़ेर ए वर्ष बहुत भल परिबा चाष हेइची। अच्छा चढ़ीर जमी एमती कौन अच्छी जे प्रति वर्ष तार एते भल परिबा चाष हुए ता परिबा खाइबाकू भी भारी स्वादिष्ट लगे। हाँ सेथिपाई समस्ते ता पाखरु ही परिबा किणती हेले ए वर्ष केही भी ता पाखरु परिबा किणिबेनी कारण चढ़ई जमीरे ए वर्ष परिबा ही रहिबनी। तुमे से चढ़ेर परिबा सह कौन करिब कुह कुह मते भी टिके कुह। एमिति काऊ ता योजना कथा ता स्त्री को कहला सेई वर्षारे भिजी भिजी दुई काऊ चढ़ेर सबु परिबा चोरी करी निज घर को नहीं आसिले। अरे आज तो प्रबल वर्षा हेउची ए वर्षारे केही भी परिबा किनिबा पई बाजार को आसीबेनी। आज दिनटा ए परिबा सब आम घरे थाउ काली आमे परिबा धरी बाजार को जिबा। अच्छा अच्छा तुमको जहाँ ठीक लगुच ता कर मते भारी निद लगिलानी मु जाउची सोईबी। माँ माँ काली मो जन्मदिन मते कौन उपहार देब। मो झिया जहाँ कहब मु सब आनीदेवी कहलु माँ तते कौन दरकार। माँ मते परिबा खाइबा को भारी भल लगे चढ़ी आंटी का परिबा भारी स्वादिष्ट काली मोर सांग माने हम घर को आसीबे जाओ ना माँ चढ़ई आंटी परिबा नहीं आसी तरकारी करदेव आमे सबु सांग मिसी स्वादिष्ट परिबार तरकारी खाइबू। अच्छा ठीक अच्छी रे माँ मु एबे जाउची चढ़ई घर को। चिलो दीदी एते वर्षारे तुमे मो घर को आसिल जे। चढ़ी काली मो झीर जन्मदिन से स्वादिष्ट परिबा खाइबा को इच्छा करिची मु शुणिची तो परिबा भारी स्वादिष्ट मु तोठू किछि परिबा किनिबा को आसिची। हाँ हाँ चिलो दीदी आज संध्या सुधा मु परिबा तोली तुम घरे पहुँचे देबी। तापर चिलो सेठारु चलीगला। माँ चढ़ई शीघ्र तो जमी को गला आउ देखिला ता जमी रे गोटे भी परिबा नाही। ए कौन सर्वनाश हो जाइछि गत काली मो जमी रे अनेक परिबा थिला आज कौन नाही किए मोर सब परिबा चोरी करी नहीं गला। मु चिलो दीदी को कथा देइथिले हेले मु एबे तांको परिबा केमिति देबी। मन दुखरी कांदी कांदी चढ़ी ता घर को फेरी आसिला। सेपटे काऊ मानक घर भितरी वर्षा पानी पड़ुथिला। अरे अरे ए कौन आम घर भितरे तो पानी पड़ुची वर्षा छाड़ीबार ना धरुनी ए वर्ष आमे आम घर मरामती करी नाहांती आम घर भांगी जीवनी तो। हाँ तुम ठीक कहल मते भी लगुच आम घर भांगी जाई पारे। सेमानक कथा सरीची कि नाही तांको घर भांगी पानी रे भासीगला ता सह सबु परिबा भी पानी रे भासीगला। मरीगली मते लागुची मो गोड़ भांगी जाइची अरे मते टिके उठिबारे साहाଯ୍य कर। चुप कर आज तो बुद्धि पाई मु भी कष्ट पाउची एते गुडे परिबा आम भंगा करे रखिबा कौन दरकार थिला परिबार ओजन सही न पारी आम घर भांगी गला आउ तो गोड़ भी भांगी गला। हे भगवान एते कष्ट करी मो चढ़ेर परिबा चोरी करिथिली बिक्री तो करि पारिलिनी ओलटा मो घर भांगी गला एइथिपाई चढ़ई कुहे अन्यर क्षति कले निजर ही क्षति हुए। एमिति किछि समय बीती गला वर्षा छाड़ी गला देखु देखु संध्यारू राति भी हो गला हेले चढ़ई परिवार नहीं चिल घर को गला नहीं। एमिति देखी तो चिल अनेक रागी गला
ସେ ସଙ୍ଗେ ସଙ୍ଗେ ଚଢ଼େଇର ଘରକୁ ଗଲା। ଏଇ ବଦମାସ ଚଢ଼େଇ, ତୁ କଥା ଦେଇ କାହିଁକି କଥା ରଖିଲୁନି? କାଲି ସକାଳ ସୁଦ୍ଧା ମତେ ଯଦି ପରିବା ନ ଆଣିଦେବୁ ମୁଁ ତତେ ମାରିବା ପାଇଁ ଦ୍ୱିତୀୟ ଥର ଭାବିବିନି। ଏମିତି କହି ଚିଲ ସେଠାରୁ ଚାଲିଗଲା। ତା କଥା ଶୁଣି ମା ଚଢ଼େଇ ଭୟରେ କାନ୍ଦିଲା। ତାର ସବୁ କଥା ଗୋଟେ ମିଟୁ ଶୁଣୁଥିଲା। ସେ ଚଢ଼େଇ ପାଖକୁ ଯାଇ ତାଠୁ ସବୁ ଘଟଣା ଶୁଣିଲା। ମୁଁ ଏବେ କିଛି ବୁଝିପାରୁନି ମିଟୁ, ଏତେ ଶୀଘ୍ର ମୁଁ ଏତେ ଗୁଡ଼େ ପରିବା କେମିତି ଯୋଗାଡ଼ କରିବି? ଚଢ଼େଇ ଏବେ ଆଉ କାନ୍ଦି, ମୋ ପାଖରେ ଏକ ଉପାୟ ଅଛି। ମୋର ଗୋଟେ ସାଙ୍ଗ ପାଖ ଜଙ୍ଗଲରେ ପରିବା ବ୍ୟବସାୟ କରେ। ଚାଲେ ତାଠୁ କିଛି ପରିବା କିଣି ଆଣି ଚିଲ ଦିଦିଙ୍କୁ ଦେଇଦେବା। ତାପରେ ମିଟୁ ଆଉ ଚଢ଼େଇ ପାଖ ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼ିଲେ। ହଠାତ୍ ରାସ୍ତାରେ ସେମାନେ କିଛି ପରିବା ନଦୀ ପାଣିରେ ଭାସୁଥିବାର ଦେଖିଲେ। କଣ ଏତେ ଗୁଡ଼େ ପରିବା ନଦୀ ପାଣିରେ କିଏ ଭସେଇ ଦେଇଛି? ପରିବା ସବୁ କେତେ ତାଜା ଦେଖାଯାଉଛି। ଶୁଣ ଚଢ଼େଇ, ଆଉ କାହିଁ ପାଖ ଜଙ୍ଗଲକୁ ଯିବା, ଚାଲେ ଏ ସବୁ ପରିବା ନେଇ ଚିଲ ଦିଦିଙ୍କୁ ଦେଇଦେବା। ତାପରେ ସେମାନେ ପରିବା ସବୁ ନଦୀରୁ ବାହାର କରି ଚିଲ ପାଖକୁ ନେଇଗଲେ। ଚିଲକୁ ବି ସେ ସବୁ ପରିବା ଭାରି ସ୍ୱାଦିଷ୍ଟ ଲାଗିଲା, କାରଣ ସେ ସବୁ ପରିବା ଚଢ଼େଇର ହିଁ ଥିଲା। ଏମିତି ଚିଲ ଖୁସି ହେଇ ମା ଚଢ଼େଇକୁ ଅନେକ ସାରା ଉପହାର ଦେଲା। ମିଟୁ ଆଉ ଚଢ଼େଇ ଖୁସିରେ ନିଜ ଘରକୁ ଫେରି ଆସିଲେ। ମୁଁ ଆଉ ଖେଳିବିନି, ଆଜି ଶୀଘ୍ର ଘରକୁ ଯିବି। ଆମ ଗଛରେ ନା ଅନେକ ପିଜୁଳି ଫଳିଛି। ଚାଲ କୁନି ମୋ ସାଙ୍ଗରେ, ତୁ ବି ପିଜୁଳି ଖାଇପାରିବୁ। ସତରେ ମିକି, ତମ ଗଛରେ ପିଜୁଳି ଫଳିଛି? ମୁଁ ଆଜି ଯାଇ କେବେ ବି ପିଜୁଳି ଖାଇନି। ଚାଲ ମିକି, ଆଜି ମୁଁ ତୋ ସାଙ୍ଗରେ ପିଜୁଳି ଖାଇବାକୁ ଯିବି। ତାପରେ କୁନି ମିକି ସାଙ୍ଗରେ ତା ଘରକୁ ଗଲା। ସେତେବେଳେ ମିକିର ବାପା ମା ପିଜୁଳି ପାଳୁଥିଲେ। ଆଣ୍ଟି, ମତେ ଗୋଟେ ପିଜୁଳି ଦିଅନ୍ତୁ ନା, ତୁମ ଗଛରେ ତ ଅନେକ ପିଜୁଳି ଫଳିଛି। ଗୋଟେ ପିଜୁଳିର ଦାମ କେତେ ଜାଣିଛୁ? ଚାଲି ଆସିଲା ମାଗଣାରେ ପିଜୁଳି ଖାଇବାକୁ। ପିଜୁଳି ଖାଇବାକୁ ଯଦି ତୋର ଏତେ ଇଚ୍ଛା, ଯା ନିଜ ବାପା ମାକୁ କହିବୁ ତୋ ପାଇଁ ପିଜୁଳି କିଣିଦେବେ। ମା, କୁନିକୁ ଏମିତି କାହିଁକି କହୁଛ? ଆମ ଗଛରେ ତ ଅନେକ ପିଜୁଳି ଫଳିଛି, ତାକୁ ଗୋଟେ ପିଜୁଳି ଖାଇବାକୁ ଦିଅ। ସେ ଆଜି ଯାଇ କେବେ ବି ପିଜୁଳି ଖାଏନି। ମୁଁ ତ ପ୍ରତ୍ୟେକ ଦିନ ପିଜୁଳି ଖାଏ, ଆଜି ମୁଁ ପିଜୁଳି ଖାଇବିନି। ମୋ ଭାଗ ପିଜୁଳି କୁନିକୁ ଦେଇଦିଅ। ମିକି, ମୁଁ ତତେ ମନା କରିଥିଲି ନା ଏମିତି ଗରିବ ଚଢ଼େଇଙ୍କ ସହ ଖେଳିବୁନି। କୁନି ପାଇଁ ଭାରି ଦରଦ ଉଛୁଳି ପଡୁଛି ନାଇଁ? ଆଉ ଦିନେ ବି ତୁ ଏ କୁନି ସାଙ୍ଗରେ ସାଙ୍ଗ ହେବୁନି। ଆଉ କୁନି, ତୁ ପିଜୁଳି ଖାଇବାକୁ ଯଦି ଏତେ ଇଚ୍ଛା, ଯା ତୋ ମା ପାଖରୁ ଆଗ ଟଙ୍କା ଆଣିବୁ। ଟଙ୍କା ଦେଲେ ଯାଇ ମୁଁ ତତେ ପିଜୁଳି ଦେବି। ଏମିତି ଶୁଣି ମନ ଦୁଃଖରେ କୁନି ନିଜ ଘରକୁ ଫେରି ଆସିଲା। ମା, ଜାଣିଛ ମୁଁ ଆଜି ମିକି ଘରକୁ ଯାଇଥିଲି। ମିକି ଘର ଗଛରେ ନା ଅନେକ ପିଜୁଳି ଫଳିଛି। ମୁଁ ଆଣ୍ଟିଙ୍କୁ ଗୋଟେ ପିଜୁଳି ଖାଇବାକୁ ମାଗୁଥିଲି, ହେଲେ ସେ ମତେ ପିଜୁଳି ଦେଲେନି। ତୁ କାହିଁକି ସେଠାକୁ ଯାଉଥିଲୁ ରେ ମା? ତୁ ତ ଜାଣୁ ଆମେ କେତେ ଗରିବ। ସେ ଧନୀ ଚଢ଼େଇ ମାନେ ଆମକୁ ଘୃଣା କରନ୍ତି। ତୁ ମନ ଦୁଃଖ କରନି ରେ ମା। ଏବେ ସିନା ଆମ ପାଖରେ ଟଙ୍କା ନାହିଁ, ମୁଁ ଖୁବ୍ ଶୀଘ୍ର ଟଙ୍କା ଜମା କରି ତୋ ପାଇଁ ପିଜୁଳି କିଣିଦେବି। ମା, ମୋର ଭୁଲ ହେଇଗଲା। ମୁଁ ଆଉ କେବେ ବି ପିଜୁଳି ଖାଇବାକୁ ଜିଦ୍ କରିବିନି, କି ମିକି ଘରକୁ ବି ଯିବିନି। ଆରେ କୁନି, ତୁ ଆଉ ଖେଳିବାକୁ କାହିଁକି ଆସୁନୁ? ମୋ ମା ପାଇଁ ମୋ ଉପରେ ରାଗିଛୁ କି? ନାଇଁ ମିକି, ମୁଁ ତୋ ଉପରେ ରାଗିନି। ମୁଁ ଯଦି ତୋ ସାଙ୍ଗରେ ଖେଳିବି ତୋ ମା ତତେ ପିଟିବେ, ସେଥିପାଇଁ ମୁଁ ତୋ ସହ ଖେଳିବାକୁ ଆସୁନଥିଲି। ଆଚ୍ଛା ମିକି, ତମର ତ ପିଜୁଳି ବଗିଚା ଅଛି, ତୋ ପାଖରେ ପିଜୁଳି ମଞ୍ଜି ବି ଥିବ ନା? ହଁ କୁନି, ଆମ ଘରେ ଅନେକ ପିଜୁଳି ମଞ୍ଜି ଅଛି। ତୁ ଏଠି କିଛି ସମୟ ଅପେକ୍ଷା କର, ମୁଁ ଏବେ ତତେ ପିଜୁଳି ମଞ୍ଜି ଆଣିଦଉଛି। ଏମିତି କହି ମିକି ତା ଘରକୁ ଗଲା ଆଉ କୁନି ପାଇଁ କିଛି ପିଜୁଳି ମଞ୍ଜି ନେଇ ଆସିଲା। ମିକି ଆଉ କୁନି ଥିଲେ ବହୁତ ଭଲ ସାଙ୍ଗ। ମିକି ପାଖରୁ ପିଜୁଳି ମଞ୍ଜି ନେଇ କୁନି ତା ଘରକୁ ଗଲା। ମା, ଦେଖ, ମୋ ସାଙ୍ଗ ମିକି ମତେ ଅନେକ ପିଜୁଳି ମଞ୍ଜି ଦେଇଛି। ଏବେ ମୁଁ ଏ ପିଜୁଳି ମଞ୍ଜି ଲଗେଇ ତାର ଯତ୍ନ ନେବି। ଯେତେବେଳେ ପିଜୁଳି ଗଛ ବଡ଼ ହେବ, ସେଥିରେ ଫଳ ଫଳିବ। ମୁଁ ଅନେକ ପିଜୁଳି ଖାଇପାରିବି। ଆଚ୍ଛା ଠିକ ଅଛି ରେ ମା, ଏ ସବୁ ପିଜୁଳି ମଞ୍ଜି ତୁ ଆମ ଘର ଚାରି ପାଖରେ ଲଗେଇ ଦେ। ଚାରା ଗଛ ବାହାରିଲା ପରେ ତୁ ତାର ଯତ୍ନ ନେବୁ। ଦେଖିବୁ କିଛି ଦିନ ପରେ ତୋ ଗଛ ବଡ଼ ହେଇ ସେଥିରେ ପିଜୁଳି ଫଳିବ। ତାପରେ କୁନି ତା ଘର ଚାରି ପାଖରେ ପିଜୁଳି ମଞ୍ଜି ଲଗେଇଦେଲା। କିଛି ଦିନ ପରେ 2ଟି ଗଛ ବାହାରିଲା। କୁନି ତା ଗଛ ମୂଳରେ ପାଣି ଦେଇ ତାଙ୍କର ଯତ୍ନ ନେଉଥିଲା। ଏମିତି ବେଶ କିଛି ଦିନ ବିତିଗଲା।
ଦୁଇ ଗଛ ବଡ଼ ହେଇ ସେଥିରେ ଅନେକ ପିଜୁଳି ଫଳିଲା। ମା ମା ଦେଖ, ଆଜି ମୋ ଦୁଇ ଗଛରେ କେତେ ପିଜୁଳି ଫଳିଛି। ଏବେ ମୁଁ ମନ ଭରି ପିଜୁଳି ଖାଇପାରିବି। କୁନି, ତୁ ଆମର ବହୁତ ଯତ୍ନ ନେଇଛୁ। ତୋ ପାଇଁ ଆମ ଗଛରେ ଅନେକ ଫଳ ଫଳିଛି। ଏ ସବୁ ପିଜୁଳି ଆଜିଠୁ ତୋର। ତୁ ମନ ଭରି ଏବେ ପିଜୁଳି ଖାଇପାରିବୁ। ଆଉ ହଁ କୁନି, ଏ ଦୁଇ ଗଛର ପିଜୁଳି କେବେ ବି ସରିବନି। ମା ଦେଖ, ଆମ ପିଜୁଳି ଗଛ କଥା କହିପାରେ। ଆମ ପିଜୁଳି ଗଛ ଅନେକ ସୁନ୍ଦର ନା? ସେ ମୋ ସହ କଥା ହେଉଛି ଆଉ କହୁଛି ଯେତେ ତୋଳିଲେ ବି ଆମ ପିଜୁଳି କେବେ ସରିବନି। ଆରେ ସତରେ ତ ଆମ ପିଜୁଳି ଗଛ କଥା କହୁଛି। ଇଏ ବହୁତ ଭଲ କଥା। ଏଇ ଗଛର ପିଜୁଳି ଯଦି କେବେ ସରିବନି, ଆମେ କିଛି ପିଜୁଳି ନେଇ ବଜାରରେ ବିକ୍ରି କରିପାରିବା। ପିଜୁଳି ରାଣୀ, ଆମକୁ ଏତେ ଭଲ ଉପହାର ଦେଇଥିବାରୁ ତୁମକୁ ଅନେକ ଅନେକ ଧନ୍ୟବାଦ। ତାପରେ କୁନି କିଛି ପିଜୁଳି ତୋଳି ଖାଇଲା। ତାର ମା କିଛି ପିଜୁଳି ତୋଳି ବଜାରକୁ ବିକ୍ରି କରିବା ପାଇଁ ନେଲା। ପିଜୁଳି ନିଅନ୍ତୁ ପିଜୁଳି, ମିଠା ମିଠା ପାଚିଲା ପିଜୁଳି। ମା ଚଢ଼େଇକୁ ପିଜୁଳି ବିକ୍ରି କରୁଥିବାର କାଉ ଦେଖିଲା। ସେ ତ ଅନେକ ରାଗିଗଲା। ଆରେ, ଏଇ ଗରିବ ଚଢ଼େଇ ପାଖରେ ପିଜୁଳି କିଣିବାକୁ ଟଙ୍କା ନଥିଲା, ତାହେଲେ ସେ ଏତେ ବଡ଼ ବଡ଼ ପାଚିଲା ପିଜୁଳି ପାଇଲା କୋଉଠୁ? ନିଶ୍ଚୟ ମୋ ପିଜୁଳି ଚୋରି କରିଥିବ। ମୁଁ ଶୀଘ୍ର ଘରକୁ ଯାଏ। ମିକି, ଏ ମିକି, ଶୀଘ୍ର ମୋ ପାଖକୁ ଆସେ। କଣ ହେଲା ମା? ମତେ କାହିଁକି ଡାକିଲ? ସତ ସତ କହ ମିକି, ତୁ କୁନିକୁ ଆମ ପିଜୁଳି ଦେଇଛୁ ନା? ଯଦି ମିଛ କହିବୁ ମୁଁ ତତେ ବହୁତ ପିଟିବି। ଭୟରେ ମିକି ତା ମାକୁ ସେ କୁନିକୁ ମଞ୍ଜି ଦେବା କଥା କହିଦେଲା। ସବୁ ଶୁଣି କାଉ ରାଗରେ ଚଢ଼େଇ ଘରକୁ ଗଲା। ଆଚ୍ଛା, ମୋଠୁ ମଞ୍ଜି ନେଇ ଏମାନେ ଏଠି ଗଛ ଲଗେଇଛନ୍ତି। ମୁଁ ଆଜି ଏମାନଙ୍କର ସବୁ ପିଜୁଳି ତୋଳି ନେଇଯିବି। କାଉ ଯେମିତି ପିଜୁଳି ତୋଳିବାକୁ ଗଲା, ହଠାତ୍ ସେ ପିଜୁଳି ଗଛଟି କଥା କହିଲା। ତାଙ୍କ ଶବ୍ଦ ଶୁଣି ମା ଚଢ଼େଇ ଆଉ କୁନି ବାହାରକୁ ଆସିଲେ। କାଉ, ତୁ ବହୁତ ଲୋଭୀ। ତୁ କୁନିର ପିଜୁଳି ଚୋରି କରିବାକୁ ଆସିଛୁ। ଦିନେ ତୁ କୁନିର ବହୁତ ଅପମାନ କରି ତାକୁ ତୁ ପିଜୁଳି ନ ଦେଇ ନିଜ ଘରୁ ବାହାର କରିଦେଇଥିଲୁ। ଆଉ ଆଜି ତୁ ତାର ପିଜୁଳି ଚୋରି କରିବାକୁ ଆସିଛୁ। ମୁଁ ତତେ ୟାର ଶାସ୍ତି ଦେବି। ଏମିତି କହି ପିଜୁଳି ଗଛ କାଉକୁ କରେଣ୍ଟ ସକ୍ ଦେଲା। କାଉ ଯନ୍ତ୍ରଣାରେ ଛଟପଟ ହେଲା। ଭାରି କଷ୍ଟ ହେଉଛି। ମୋର ଭୁଲ ହେଇଗଲା। ମୁଁ ଆଉ କେବେ ବି ଏଠାକୁ ଆସିବିନି। ଦୟାକରି ମତେ ମାରନି, ମତେ ଛାଡ଼ି ଦିଅ। ପିଜୁଳି ରାଣୀ, କାଉ ଆଣ୍ଟିଙ୍କୁ ମାରନି। ସେ ମୋ ସାଙ୍ଗ ମିକିର ମା। ସେ ମରିଗଲେ ମୋ ସାଙ୍ଗ ମିକି ଅନେକ କଷ୍ଟ ପାଇବ। ଦୟାକରି ତାଙ୍କୁ ଛାଡ଼ି ଦିଅ। ଆଜି କେବଳ କୁନି ପାଇଁ ମୁଁ ତତେ ଛାଡ଼ିଦେଲି କାଉ। ଏବେ ଏଠୁ ଚାଲିଯା, ଆଉ ଦିନେ ଏଠାକୁ ଆସିବୁନି। ହଁ ହଁ, ମୁଁ